ସୁପୁତ୍ରୀ କୁଆଡେ ଆସିଲ? ବଢିଆ ସେବା କରି କରିପାରିବେ ତ? ବହୁତ କଠିନ କାମ, ଲାଗି ଲାଗି ସେବା ପାଇଲ କି ବର? ଅନ୍ୟ ସେବା ଛାଡି ମା ଦଣ୍ଡକାଳୀ ସେବା କର। ଦଣ୍ଡକାଳୀ ସେବା କଲେ କଣ ହୁଏ? ଖଣ୍ଡିଆ କାମ ନା ହୁଏ। ବଢିଆ ସେବା କରି ଲାଗି ଲାଗି ସେବା ପାଇଲ କି ବର? ଅନ୍ୟ ସେବା ଛାଡି ମା ଦଣ୍ଡକାଳୀ ସେବା କର। ଦଣ୍ଡକାଳୀ ସେବା କଲେ କଣ ହୁଏ? ଖଣ୍ଡିଆ କାମ ନା ହୁଏ। ଅପୁତ୍ର ପୁତ୍ର ପାଏ, ଅନ୍ଧା ଚକ୍ଷୁଦାନ ପାଏ, କୁଶଳ ଧାନ ଗଜା ହୁଏ, ଶୁଖିଲା ପେଟ କଞ୍ଚା ହୁଏ। ଯେ ଯାହା ମାନସିକ ତତ୍କାଳ ସିଦ୍ଧ। লাগি লাগি সেবা
ତମେ କେତେ ଲୋକ ଧଣା ପଡ଼ିଛ फिनिशिंग है अन्य रख दे बागी से थोड़े में बोलना तो मार्केट तैयारी है रे महाबुरु मोटा बना अरे ए बोला मधुर जी से बड़ा आने कर दिए की बंदा आने कर दिए ले भले लोग के ना दिए तो खायो नाल खाई दे जन्ने अंक देनियो मोटा गाती तो हम घर लोग मत छाड़े ही पड़ेला माइकी ना क्यों समुद्र में उमर जानी नहीं से माइकी क्यों नहीं गला कौन नहीं गला किस नहीं गला मुक्की भले तो अपना देह खराब कर दे दे से सावर खती पड़थला जाकिले फल्ली साउकार लोग तो खराड़ बिचारिया के पी दे जाए जहां पे मान खाई दे छाड़े पड़ेला हां जाओ से आउट लगाइला माइके का भवती के देखि जा कोडे अरे महापुर सेटा देखा जाई तम का लेखि के ताबे साइन जानियो पड़ियो से नंबर नहीं आ न देता के जाय नहीं साउकार ये मादुर दियो ओ छाड़ा से कथा ये दे बंद अछि मेरा हां बंद अछि का बोलियो ना से रखो पिला माने आई को करी रखै दे चला हेनी तमे डिसाइड करदा बेले काम करी माल बाउरी दे दियो धोइ दा हमर हम रखो दे महापुर के का यार बाउरी नहीं डॉक्टर आसी से साइड दीदा के धोइ दिन हां हाथ के मोटर ए साइड रखो यार अब जो काम अछि कहले महापुर रेडी जो काम अछि चंदन दास रेडी ठीक आइतन कोई अरे बोलिया धीरे धीरे कोई नारियल ले कोई कम ले नारियल नहीं ले थोड़ा पानी करो तब तो ध्यान करो फुटो जो देनी को ए जटिया को तो नारे करो बाउरी हां मते सुंपु नाही बड़ पाटे राखिबो तो नारे करो बाउरी तुम नारे करो हां ओ ना गया हां सोमवार सेक्टी सामने देखी अब पानी वाला हाथ कट जाओ ले हां पानी दिना पड़ेगा
ହଁ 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 ନାଇଁ ନାଇଁ ହଁ ହଁ ଏକେନା ସାଗର ଏବେ ହାଣି ଦେବେ ମହାପୁର କେତେଟା ଗଛ ବା ନାଇଁ ନା ମୁଁ ପାଇଲି ନାହିଁ ହଁ ଅଭାବ ହେଲା ଖାଲି ଖାଇଲି ନହେଲେ ନାହିଁ ନହେଲେ ମୁଁ ଛାଡ଼ି ପଳେଇବି ଆଉ ଗୋଟେ ଜିନିଷ ନାହିଁ ଏ ଦଣ୍ଡଯାତ୍ରା ସିଏ ଦେଖିଲୁ ଫୋକସଟା ଦେଖ ଗଛ ନଉଟି ଗଲା କରା ଗଛ କରୁଘର ଏଇଟା ବରଗଛରା ଥିଲା ଆଗରୁ ବୁଝିଲ ଏଇଟା ଥିଲେ ଥିଲେ ମହୁ ଅଛି ମହୁ ଥିଲେ ଥାଇପାରେ ନାଇଁ ମହାପୁରୁ ନାହାନ୍ତି ନାଇଁ ବରଗଛରେ ତ ସବୁ ପୁରାଣ ଶାସ୍ତ୍ରରେ ଆଗରୁ ବହି ସବୁ ଦେବା ଦେଇ ବାସ କରନ୍ତି ତେଣୁକରି ଏଇଠାରେ ବାସ କରି ଥାଇପାରେ ଏଇଟା କିଛି କରିହବନି ନାଇଁ ପ୍ରତ୍ୟେକ ବରଗଛ ଉପରେ ଦେବାଦେବୀଙ୍କର ବାସସ୍ଥାନ ବଠାଣି ମାଲ ଖାଇ ଦେଇଛି ମହାପୁର ଆଇଲେ ହବ ଆଉ ହବନି ତାର ସବୁ
ଏ ସାଡେ କ୍ଷମା ଦେବ ନାହିଁ କଣ କହିଲେ ତତେ ହାତ ଗୋଡ ଦିଆ ଛାଡ଼ିଲା ହାତ ଗୋଡ ଦିଆ ଛାଡ଼ିଲା ପୂଜାବିଧି କରିକି ସେ ନିଜେ ଆଗେ ତାକୁ ମହାପୁର ଗଲେ ସେ ଯିଏ ହାଇଲା ଯିଏ ପୂଜା କରିବାକୁ ତାକୁ ମହାପୁର ବୋଲେଇଲେ ଦେଖିଆ ଟିକେ ଆଇଲ କମ ଜାଣିନୁ ମତେ ଆଗୁଆଇ ଲୋକ ଦଉଥିଲୁ ପରା ରେ ମୁଁ କୋଉ କାଲି ସେ କଥାରେ ଥିଲି ହଁ ତୁ ଜାଣିଛୁ ନା ନାଇଁ ମୁଁ ସେଟା ମଙ୍ଗଳା ଆସିଲେ ତୁ କେମିତି କହିଲୁ ସବୁ ପିଲା ସୁରାଟ ପଳେଇଲେ ପଇସା ଦେଇ କିଏ ଦେବି ପଇସା ଦବୁ ପଇସା ଦେଇନା ତୁ ତ ମୋର ଧୋକ ଲଗେଇଲୁ मोटे को दायित्व देलु मते तो केते फुल मार के देलु तू कोन करछ रे
तू जानिबू तू जानिছি না নাই ପିଲା ଲୋକ ଏତେ ପ୍ରଥମେ ରେଡି ଶାନ୍ତି କରେ ଶାନ୍ତି ହେଲେ ସବୁ ଶାନ୍ତି ଜଗ ଶାନ୍ତି ହବ मेरे भाइयों अंदर बाबू मेरे भाइयों ये देखो ये झाड़ू करना है ଖାସି ଏରେ ଖାସି ଥିଲା ଏ ରେ ଭାଲୁ ଛେଳି ଖାଇ झाड़ू करो ଆଉ କି ପୁଣି ଖାଉନି କପାଳ ଧରି ଗୋଳା ତୋର ଉଦାମତି କରିଦେଇଛି ଓ ପାଟିରେ ଛେଚି ଆରେ ମହାପୁର ଛେଳି ଖାଇ ଦେଖି ଉଡେ ଆରେ ଯାଇରା ଅଧିକ ହେଇଗଲା अरे तू बता बाबू आ बता बोल के काम बड़ा रे बड़ा रे आके रे हाली रे हाली बोल के मुंडा रो तबे ये करे तबे आमे बोल बोल धरू अरे अरे तू आनो आ जाने बोल दे बता
ଖାଇଥିବ ନାଇଁ, ନାଚ ଜଣା ଖାଇନି। ପଡୁଛି, ଜଣା ପଡୁଛି ତମେ 5,000 ଟଙ୍କା ଲାଞ୍ଚ ଖାଇଛ। ସେ ଗୋଟିଏ ଭୁଲ ଦେଇ ତମର ହଜାର ଟଙ୍କା ମାଧ୍ୟମ ଦେଖିବା କିନ୍ତୁ ହେ ରାଜା ମୁଁ ବାଡ଼ି କରେ ଗୋରୁ ହଜି ଆଇଗଲେଣି କାଇଁ ତମ ଭାତ ସେମିତି ଭାତ ଆଣିଦେଲ ନାହିଁ ଭାତ ଆଣିବ କହିଦେଇଛି। କହିଦେଇଛି। ବଳ ଟିକେ ବଳ। ସରିଯାଉ ଏଇଟା ସରିଯାଉ। ସେଟା ବାବରାଣ୍ଡା ଆଇଲୋ ଆଇଲୋ ତତେ କହିଥିଲି ପରା ହୋଲ୍ଡର ଦେଲେ ପିଲା ନଥିଲା ଘରେ ଉପରେ ସଜ ପକେଇଦେଲା ଝିଅ ଦୀପ ସଜ ସବୁ କରିଦେଲା ଲେଖା ଥିଲା ଏଇଠି ମୁଁ ଯାଇଥିଲି ଗୋଟେ ନାଣ୍ଡାର କହି ମତେ ଛାତି ମୁଣ୍ଡ ଧରି ପଡ଼ିଲା। ଘରେ ନ ଡାକି ପଇଲେ ତ ଦୋଷ ତମର ଆମ ଘର ମନ ଇଚ୍ଛା କହିବ ଏଟା ମୁତୁରି ନା ବାବରେଡି ମାଉଦୁରା କରେ ଏଇ ଶମ୍ଭୁ ମାଉଦୁ किन्नर छकुजी ଅଛି ଆଗକୁ ଲାଇନ ଏଇଟା ମନ ଯାଉଛି ଧୀରେ କମ କହୁଗଲେ ବଡ଼ ମାଟିରେ କହୁ ଏ ତମ ଭଣଜା ଏଇଟା କହିଛି ଡାକିଥିଲା ମତେ ତମ ଭଣଜା ମୁଁ ଜାଣିଛି ମତେ ଡାକିଥିଲା। ତୋରା ଏଇଠୁ କୋଉଟାରେ ପଡିବ କୋଉଟାରେ ଅଛି ଡାଟା ଅଲଗା ସବୁ ଅଛି ମାଉଦୁରା ଦଉଥିଲେ ଆରେ ମତେ ଆଉ ଦବ ନାଇଁ ରେ ତମ ପୁରା ଖାଇଲ ମୁଁ ଯାଇକି ଘଟଣା କହିଦେଇଥିଲି ତମ ଘରେ ଆଉ ଆକୁ ନହ ନା ଖାଇଦିଅ ତମ ଭଣ ଯାଉନି ତମ ଭଣ ବାଟିବନି ପଇସା ନେଇ ହୋଟେଲ ପରୀକ୍ଷା କର ଆଜ୍ଞା यार ହାତ ଦେଖୁ କୋଉଟାରେ ଅଛି ପଇସା ପୁରା ଦେଖିଦିଅ ପଛୁ ଯାହା ଦେଖ ହାତ ପଛକୁ ଆଗି ନା ନା ଆଠା ଆଣିଆ କଦବ ଡାଇରେକ୍ଟ ଶୁଣି ପାରିବନି ତୁ ଲାଇବ୍ରେରୀଟା କାଇଁ କାଟୁ କହୁ କୋନେ କହୁଛୁ କରଦେ ଭାଇ କାଇଁ ସବ ନାଇ କେତେ ଟାଇମ୍ ମାଉଦୁ ଭିଡିଓ ଆଉ ବସେଇ ରାଖିଦେଲେ ଖାଇଦା ତଳିଆ କି ଖାଇଦେଲୁ ଏଟା
ଆମେ ହାଇଲାଇଟ୍ ଦବୁ ପଛିଆ କରିଦିଅ ଆଜି ତରକାରୀ ପତ୍ର କରିବେ ଇଏ କରି पैसा नहीं पैसा दे এটা মোর খুঁড়া চাচিয়ার তু তো গেম খেলুଛୁ মাইয়া দেখ গেম খেলে সামান লাগো ଅଛି ଯେ ମୋ ମାଇକିନା ସଂଜ୍ଞା ସେଟା କରୁଛି ଆଉ ମୋ ମାଇକିନା ଦାଣ୍ଡ କରି ଅଣ୍ଡର ପାଖକୁ ମୁଁ ମାଇକି ଅଣ୍ଡର ହେଲେ ତମେ ଆଇଛ ସୁନା ତ ମୁଁ କରିଦେବି ଏ ମାଷ୍ଟର ସେ ଯୋଉ ଭର୍ତ୍ତି କରି ତମେ ନା କିନେ ଗଲେ ନାଇଁ ନାଇଁ ଏସବୁ ଆମେ ସରୁ ଆଇଥିଲା ଅଣ୍ଡର ହୁଏ ଗୋଟେ ଧୁଇ ପଡିଲା କେ ତାହା କରିଦିଅ ହଁ ମୋ ଫୋନ ମତେ ନୂଆ ଧୁଇ ନେଟୱାର୍କ କଣ ନାହିଁ କେତେ ସେ ବାଟ ହେଇଯାଇଛି ଆଉ ହଁ ଏଇଟା କେଉଁ ନାହିଁ ଏଇଟା ବୋଲେ ଏ ଯୋଉ ଭାଷା କଥା ନାହିଁ ରେ ମୋ ମାଇକିନା ଦାଣ୍ଡ ମାନେ ସମସ୍ତଙ୍କୁ ଘଷି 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 ଖାଇ ଦେଇଛି ଭାଷା କଥା ଏଠି ଅଛି ଆଉ ପୁଣି ରଖିବି ପକେଇ ଦିଅ ନା ହଁ
ବାଉରି ଯାରେ ମାଗଣା ହେଇଯିବ। ଇଆଡ଼େ ଦେଖ ରେ। ମୁହଁକୁ ପାଇଲାନି। ଚୁଟକିଲେ ଲଣ୍ଡା ହେଇଯିବ ଇଏ। ଭାଙ୍ଗିଗଲା। ऊपर जा रहेला ରାତି କି କହୁଛି ମୋର ଏ ଝାଡୁ ବନ୍ଦ ଅଛି ବୋଲି ପଇସା ଦେଇଦବ